କରୋନା ମୁକାବିଲା ପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୋଭିଡ୍ ହସ୍ପିଟାଲ ଦାୟିତ୍ୱରେ ସୁରେଶ ମହାପାତ୍ର ଏବଂ ସୌରଭ ଗର୍ଗ, ଓଡ଼ିଶା ଫେରନ୍ତାଙ୍କ ପଞ୍ଜୀକରଣ ଦାୟିତ୍ୱରେ ରହିବେ କ୍ରିଶନ କୁମାର। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଦାୟିତ୍ୱରେ ରହିବେ ସୁରେନ୍ଦ୍ର କୁମାର। ସାମାଜିକ ଦୂରତ୍ୱ ଗାଇଡ୍ଲାଇନ୍ ପାଳନ ଦାୟିତ୍ୱ ଦିଆଯାଇଛି ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ। ସେହିପରି ମୁଖ୍ୟ ଶାସନ ସଚିବଙ୍କ ଓଏସ୍ଡି ଭାବେ ବିଶାଲ ଦେବ ଏବଂ ସଚିନ ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରାମର୍ଶଦାତାଙ୍କ ଓଏସ୍ଡି ହୋଇଛନ୍ତି ଆର୍ ବିନିଲ କ୍ରିଷ୍ଣା। 8 ଜଣ ଅଧିକାରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଜରୁରୀ ଔଷଧ, ଯନ୍ତ୍ରାଂଶ କ୍ରୟ ଏବଂ ଯୋଗାଣ ଦାୟିତ୍ୱ ହେମନ୍ତ ଶର୍ମାଙ୍କୁ ଦିଆଯାଇଛି। ସେହିପରି 22 ଆଇଏଏସ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଅନୁ ଗର୍ଗ ଏବଂ ତିରୁମାଲା ନାୟକଙ୍କୁ ଭୁବନେଶ୍ୱର ଦାୟିତ୍ୱ ଦିଆଯାଇଥିବା ବେଳେ ବାଲେଶ୍ୱର ଏବଂ ଭଦ୍ରକ ଦାୟିତ୍ୱ ଦିଆଯାଇଛି ମଧୁସୂଦନ ପାଢ଼ୀ ଏବଂ ରତ୍ନାକର ରାଉତଙ୍କୁ। ସେହିପରି କଟକ ସିଟି ଏବଂ ଗ୍ରାମାଞ୍ଚଳ ଦାୟିତ୍ୱ ଦିଆଯାଇଛି ସୌରଭ ଗର୍ଗ ଓ ସୁଶାନ୍ତ ମହାପାତ୍ରଙ୍କୁ। ମୟୂରଭଞ୍ଜ, କେନ୍ଦୁଝର ଦାୟିତ୍ୱରେ ସୁରେନ୍ଦ୍ର କୁମାର ଓ ଶ୍ରୀକାନ୍ତ ପୃଷ୍ଟି ରହିଥିବା ବେଳେ ଗଞ୍ଜାମ ଓ ଗଜପତି ଦାୟିତ୍ୱରେ ରହିଛନ୍ତି ଜି ମାଥିଭତ୍ନମ୍ ଏବଂ କ୍ରିଶନ କୁମାର। ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମା ଏବଂ ସୁରେଶ ଚନ୍ଦ୍ର ଦଳାଇଙ୍କୁ। ଅନୁଗୁଳ, ଦେବଗଡ଼ ଏବଂ ଢେଙ୍କାନାଳ ଦାୟିତ୍ୱରେ ରହିଛନ୍ତି ବିଷ୍ଣୁପଦ ସେଠୀ ଏବଂ ଗୋପବନ୍ଧୁ ଶତପଥୀ। ସେହିପରି ନୟାଗଡ଼, ପୁରୀ, କଟକ ଗ୍ରାମାଞ୍ଚଳ ଏବଂ ଖୋର୍ଦ୍ଧା ଗ୍ରାମାଞ୍ଚଳ ଦାୟିତ୍ୱ ଦିଆଯାଇଛି ଅନିଲ କୁମାର ସାମଲଙ୍କୁ। ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଦାୟିତ୍ୱ ଦିଆଯାଇଛି ନିରଞ୍ଜନ ସାହୁଙ୍କୁ।